नमस्कार दर्शक बंधु, आमर विदग्ध चिंतामणि कार्यक्रम को आपण मानक स्वागत। यही कार्यक्रम आम सहित अच्छा ओडिशार स्वनामधन्य कंठशिल्पी सुश्री शैलभामा महापात्र एवं अच्छा श्रीजुक्त रवींद्र महापात्र। पूर्व अध्याय आम विदग्ध चिंतामणि पौंसठ छांदर आठ पदर विश्राम नहीं अध्याय आम अवशिष्ट पदगुड़ी को सस्वर व्याख्या करवा। लक्ष्मी गौरी शारदारती की शोभा देख जे कृष्ण भारती ताहांक पति संगरु छोड़ा छोड़ी नुहंती विचारी बुझ एबे तो छंती नुहत मूर्ख जे देही दुर्लभा अच्छा मिली जे कृष्ण बोली सुरभि अच्छी अपूर्व नही पदार्थ किसी सरल गंध मुदा मानस हरण स्थली जे हरण स्थली जे न जीविका नाही अधिका देव कि ने बहे बोइले हरि विकास नारी जाउछि हरि गुमान करि कहए परि नाही त हरि भद्र कि देव जे रंजन की करी दिशी बजे भोपाणी रथ कल की व्यर्थ तब कथन होइबो साथ भिन्न प्रभाव मानसे भाव किम्पान हिब जे किम्पान हिब जे विविध पदार्थ बनरे अछि सेई पदार्थ गुड़िकर श्लेषार्थरे अनेक स्थान अनेक रत्न एवं अनेक पुरर वर्णना करुछंती कवि एही गोपाल पिलामानंकर गोचारण लीला माध्यमरे। गंधवश्य पुटुली होउछि पुटुली बणिया, से पुटुली बणियार जो पुटुली ता देहरे कौन अछि ना लक्ष्मी अछंती, लक्ष्मी माने हलदी। एडे लक्ष्मी होउछंती विष्णुकर पत्नी, पुणि गौरी अछंती गौरी होची गोरचना एवं गौरी होची पार्वती, पुणे शारदा अच्छा सेठी अनंतमूल चेर अच्छी शारदा हूँ सरस्वती, रति अच्छा रति नामक फल सेठी अच्छा रतिदेवी कंदर्पर पत्नी अच्छा भारती, भारती कहले सरस्वती की बुझाए, वैदेही अच्छा वैदेही सीता, वैदेही हूँ पिपली तेणु शुंठी पिपली इत्यादि जो पुटुली बणियांकर जो पुटुली तार द्रव्य सबू अच्छी। कृष्ण कहउछंती दुर्लभा तुलसी से मध्य अछंती, सुरभि होउछि जाईफळ, सुरभि होउछि कामधेनु तन स्वर्गपुरी जिनस एठी अछि, अनेक गंधर आमोद अछि एठारे। कृष्ण अगुरु बा कला अगुरु अछि, ये मोदा होउछि महम, एही परि अनेक प्रकार औषध ये जंगल रे अछि, किंतु ये सब पूरा एकत्र होइछि माने स्वर्ग सुख वैकुंठ सुख नागपुर सुख तीन लोकर सुख गोटे जगार अच्छी। एक कथा को प्रतिपादित करने सखा मानक मुखर कवि एपरी सुंदर वचन प्रकाश करुँचे कहते घन रुचि अच्छी, घन रुचि हूँ घनश्याम स्नेह अत्यंत रुचिकर खाद्य, ये घन कहले मुठा घास अच्छी घन रुचि अच्छी श्लेषार्थर से कहते सबकि किसी ना एक नुहे ये जंगल आ पा मान खेलघर एक नुहे ये सब कथा अच्छी। श्रीकृष्ण चंद्रंकर जो मेघ कांति आकाशर मेघ अठी अच्छी अधिक भाव विका सुनारी मान सुनारी होची बणिया, बणिया सुना बिकव
एटी सुनारी गच्छ अछि अर्थात सुनारी माने एटी बिका हे जिवे कृष्ण को देखिले एही पर अनेक कथा हरिंकर नाम हरिताल भद्र शब्द अर्थ बलभद्र भद्र हूँ मुथा प्रेम श्रृंगार भाव को आनी खुंदी देइछंती एटी श्लेषालंकार भाव रे एटी संभोग श्रृंगार विप्रलंब श्रृंगार श्रृंगार माधुर्य रस रे सखा माने परस्पर छलोक्ति प्रकाश करुछंती जानी गोविंद हिले आनंद श्रीमुख चंद मोहन फंद हृदय कुमुद करी प्रमुद सेठारु गले जे गंधरे चाही पहुंची रही सर्वदा मोही सुमना से जाति पद्मिनी हृदय रे बही थिवारु भाले जे फूल कांड बणी जप सरा देखिगो किछि मागुछु देव कि भाव रखिगो अशोक रंगणी रे मनीषा द्रुत माळकु पड़िछि आशा करुणा कर पाइले हेबा अत्यंत सुखी गो अत्यंत सुखी गो गंधिनी गिर किया से मोर हे बोते बार एते को कर कथा विचार रसिक सार नागर बर हे केतकी अंगी सुरभि मेली हेबारु बर भाव प्रचार हे कृष्ण पाणी रसिक लेखा भमरी गो हेब कि सुख बोलुछ कि भ्रमरे गो गंधिनी तत्व कला उदंत गणिकार घेनी चित्त बळीछि सत घेन आदरे त घेन आदरे त जे माळ करि सजेइबो राजांकु माळ बिकिबो बा राजांकु सजेइबो एई परि माल्याणीटी गोविंद तांकु देखि आनंद हेले मोहनर फांद से तांकर हृदय कुमुद प्रफुल्लित होइगला सीए गंधिनी को माल्याणी को देखि कहउछंती मु सुमना स्नेही माने फूल स्नेही अन्य अर्थ रे सुमना होउछंती नारी सुंदर मन उत्तम नारींकर स्नेही मु अर्थात पद्म फूल माळ मोर दरकार अन्य अर्थ रे पद्मिनी नायिका प्रति मु प्रेमी तेणु तुमर ये फूलकांड पसरा देखि फूलकांड होउछि कंदर्पर सर ये बणिज पसरा देखि मु किछि मागुछि जदि देपरब दियो जोटी शोकनाश जीव रंगणी अर्थात रंगशाला को मत नहीं जीव बाबा प्रीति रंग रे रंगायित करपर आशा अच्छी कृतमा को बलिची आशा मत मे पिंधे दियो करुणा कर पाइले हेबा अत्यंत सुखी ये करुणा पुष्प रंगणी फूल एवं तमाल फूल यह आशा कर कृत माळ माने माळकृत माळ पकेई देव मो गळारे ए कथा शुणी गंधिनी माल्याणी कहुची किया न देवी काहीकि ये केतकर कथा कि किया केतक फूल कथा आसुची कथा विचार रसिक सार नागर बर हे रसिक श्रेष्ठ नागर चिंता कर मु काहीकि तुमको प्रेम देई न पारिबि केतक फूल परी हळदिया गोरी जदि तुमको अंगीकृत करे तुमर चातुरी माधुरी निश्चित बढ़िब सुरभि मेली हेबारु सुरभि माने सुवास एतिरे थिबारु श्रेष्ठ भाव प्रचार हबो कृष्णंकर बाणी कृष्ण कहउछंती रसिक लेखा भ्रमरे गो जे रसिक से भ्रमर परी जे ए नायिका को छाड़ी आउ गोटे नायिका पाख को जिबे गंधिनी कहउछंती ये गणिकार मधुपरत मधुप प्रति आसक्त रत हेथाय जो भ्रमर प्रति पद्मिनी
ସେଇ ପଦ୍ମିନୀକୁ ତୁମେ ସେଇ ପଦ୍ମିନୀମାନଙ୍କୁ ଗଣନା କର, ଏଘେ ନିଶ୍ଚିତ ବଳିଛି ସତ ଘେନ ଆଦରେ ହେ, ତେଣୁ ପରକୀୟା ପ୍ରୀତିରେ ମୋର ମନ ବଳିଛି, ଏଥିପ୍ରତି ତୁମେ ସନ୍ଦେହ କର ନାହିଁ। सुमन सरी सुमन सरी सुमन सरी सुमन सरी सुमन सरे सेवाहीन रे लेखाहीन रे जे श्री नंद चाट बाच प्रकट अचित राट प्रीति चहट हेले संकट हे बिधि रे गो सदा मोदा की बासरे मो मानस गो बंधु जीव बिने की हे उल्लास गो मधुपुर प्रीति प्रचार नोहे की भास जे नोहे की भास जे श्री बन माली बोइले छड़ी आग छड़ी कुंदनी आली लोकने कली एथी की भाली हेब के बड़ी जे छेद आउ प्रमाद नोहिब भाली जे नारी कहे दासीर प्रीति की बहुजे केऊ दोह दे कहा प्रमोद बिह जे पदस्परस चुंब विशेष कोलरे रस बे विकाश छिकारे मुद किया से कह जे किया से कह जे अनेकार्थ ध्वनि ये प्रकट होती सुमन सरे सुमन सरे सुमन सरे सुमन सरे सुमन सरे पांच थर सुमन सरे शब्द व्यवहार करा अर्थात सुमन सरे सुमन सरे सुमन रे ଅନ୍ୟ ଅର୍ଥ ସୁମନ ମାନେ ଫୁଲ, ଅନ୍ୟ ଅର୍ଥ ସୁମନ ଫୁଲ ସର ଯାହାର ସେ କନ୍ଦର୍ପ, ସୁମାନସରେ ଭଲ ଉତ୍ତମ ମନରେ, ସୁମନ ମାନେ ଦେବତା, ଦେବତାଙ୍କର ମଧ୍ୟ କନ୍ଦର୍ପ ସରରେ ଦେବତାମାନେ ବ୍ୟାକୁଳ ହୋଇଯାଆନ୍ତି। ସେବାହୀନରେ ଲେଖାହୀନରେ ଯେ ଯଦି ତାଙ୍କୁ ସେବା ନ ମିଳେ ସେ ଲେଖା ମାନେ ଲେଖା ମାନେ ହେଉଛନ୍ତି ଦେବତା, ଦେବତା ମାନେ ଆଉ ଲେଖା ହେବେନି, ଲେଖା ହେଇପାରିବେନି, ସେବା ହେଇପାରିବେନି, ଯଦି ସେ ଏପରି କନ୍ଦର୍ପରେ ବସିଭୂତ ହେଇଯିବେ। ନନ୍ଦଚାଟ ଗନ୍ଧିନୀ ମାଲ୍ୟାଣୀର କଥା ଶୁଣି କହୁଛନ୍ତି, ଅଛି ତରାଟ କେହି ଲମ୍ପଟ ପ୍ରୀତି ଚହଟ, ତରାଟ ଫୁଲ ଅଛି ଆଉ ତରାଟ ହେଉଛି ତରାଟିକିରି ଚାହିଁବା, ପ୍ରୀତି ଲମ୍ପଟ ହେବା, ହେଲେ ସଙ୍କଟ ହେବ ବିଧିରେ, ସଦା ମୋଦା ସଦା ସବୁବେଳେ ଯାହାକୁ କହନ୍ତି ସବୁବେଳେ ଆମୋଦ ବିକାଶ କରେ ଯେଉଁ ପୁଷ୍ପ ସେଇ ସଦାବିହାରୀ ଫୁଲ। ବିବାସରେ ମୋ ମାନସ ଗୋ, ବିଶେଷ ବାସ ବିବାସ, ବିବାସ ମାନେ ବସ୍ତ୍ରହୀନ ହେବା ହେଉଛି ବିବାସ। ବନ୍ଧୁ ଜୀବ ବିନେ କି ହେବ ଉଲ୍ଲାସ, ବନ୍ଧୁ ଜୀବ ବଧୁଲି ଫୁଲ, ଆଉ ବନ୍ଧୁର ଜୀବନ ଯଦି ନ ପାଇଲି ବା ବନ୍ଧୁ ସହିତ ମୁଁ ଜୀବନକୁ ଜୀବନ ମନକୁ ମନ ପ୍ରାଣକୁ ପ୍ରାଣ ମିଶାଇ ନ ପାରିଲି ତାହେଲେ ଉଲ୍ଲାସ କିପରି ହେବ। ସେ ରମଣୀ କହୁଛନ୍ତି, ହେ ନାଗରମଣୀ ତୁମେ ଭୟ କରୁଛ କ'ଣ, ପଦ୍ମ ସହିତ ଭ୍ରମରର ପ୍ରୀତି ଅଛି, କିନ୍ତୁ କ'ଣ ଆବଶ୍ୟକ ହେଲେ କୁମୁଦିନୀ ବା କଇଁ ଫୁଲରେ ଭ୍ରମର କ'ଣ ବସେ ନାହିଁ, କଇଁ ଫୁଲକୁ କ'ଣ ପ୍ରେମ କରେ ନାହିଁ। ବନମାଳି ଛଳିକିରି କହୁଛନ୍ତି, ନିଆଳି ଲୋକନେ କଳି ଏଠିକି ଭାଳି, ନିଆଳି ଲୋକନେ ଆଳିମାନେ ନଥିବେ ସଖୀମାନେ ନଥିବେ ଏହି ସମୟରେ ଆଉ କେହି ନଥିବେ ସାଙ୍ଗସାଥି, ସେହି ସମୟରେ ଏକାକିନୀ ଥିଲାବେଳେ ସିନା ପ୍ରୀତିର ଭାବନା ହେବ। ନାରୀ କହେ ଦାସୀରେ ପ୍ରୀତି କି ବହଜେ, ତୁମେ ରାଜପୁତ୍ର ମୁଁ ଜଣେ ମାଲ୍ୟାଣୀ ଦାସୀ ସହିତ ପ୍ରୀତିଭାବ ବହନ କରୁଛ, କହୁଁ ଦୋହ ଦେ କାହା ପ୍ରମୋଦ ବିହଜେ, କାହାକୁ ତୁମେ
ବାଞ୍ଛା କରୁଛ, ପୁଣି କାହାକୁ ପ୍ରମୋଦ ବିଧାନ କରୁଛ। ପଦସ୍ପରସ ଚୁମ୍ବ ବିଶେଷ କୋଳରେ ରସ ସୁମନା ବଂଶ। ଅର୍ଥାତ୍ କୃଷ୍ଣ କହୁଛନ୍ତି, ତୁମେ ସ୍ପର୍ଶ ପଦକୁ ପ୍ରକାଶ କର, ଚୁମ୍ବନ ଦାନ କର ହେ ସୁମନା, ତୁମେ ସୁମନା ବଂଶ ବିକାଶ କର। ଆଉ ଶିକାର କଲେ, ଧିକାର କଲେ, ନକାରାତ୍ମକ ଭାଷା କହିଲେ ସେଥିରେ କ'ଣ ଆନନ୍ଦ ହେବ? ଇଏ ହେଉଛି ହାସ ପରିହାସ ବ୍ୟଙ୍ଗ ଶ୍ଳେଷ ଭାଷା, ସେ କାଳର ରୀତି ଯୁଗର। ଏହା ଏକ ସୁନ୍ଦର ଅଧ୍ୟାୟ। ଗୋବିନ୍ଦ କିର ପ୍ରୀତି ସଂସାର ହେଉ ପ୍ରଚାର ଲଳନା ବର ଗୋ ସୁଗନ୍ଧ ରାଜି ମାନସ ମଛି କର ବୀରରେ ମାଳ ସୁସଛି ଗ୍ରହଣ କରି କେତେ ଚାତୁରୀ ହେବ ବିଚାର ଯେ କାମ ପୂର୍ଣ୍ଣ ହେବ ତ ମନ୍ଦାର ଦାନେ ଯେ ସତ ବିଭୂତି ଅଛ ଏ ସ୍ୱଚ୍ଛ ବରାଦ ଦାଢ ଦେଖାଉ ଅଛ ଏଥି ପଡ଼ିବା କାମନା ସତ ନହିବ ଦିନେ ଯେ ନହିବ ଦିନେ ଯେ ପାଟଳୀ ଜୀବ ପାଟଳୀ କେହି କାହାର ତୁଳସୀ ରତ କିଛି ନିରତ ଅନୁପମାତ ଶିର ଭୂଷିତ ସଦା ପ୍ରସନ୍ନା କଞ୍ଚନ ତନୁ ଦାନ ନ କର ରସିଲେ ତ ଇସ ବୋଲାଇବ ଭାଳ ଯେ ମଲ୍ଲିକା ମଧୁରେ ତନ ରସ ମଧୁ ପରତ ଯଶ ପ୍ରକାଶ ପଦ୍ମିନୀ ବିନେ କୁଟ ଜରଙ୍ଗ କେଡ଼େ ମଙ୍ଗଳ ଯେ କେଡ଼େ ମଙ୍ଗଳ ଯେ ମାଲ୍ୟାଣୀ ଲଳନା ମାଲ୍ୟାଣୀ ବାମା ମାଲ୍ୟାଣୀ ନାରୀ ସ୍ତ୍ରୀ ସହିତ କୃଷ୍ଣ ଏ ପ୍ରେମ କରୁଛନ୍ତି, ଯିଏ ପ୍ରେମମୟ ସମସ୍ତ ଜଗତକୁ ପ୍ରେମ କରନ୍ତି, ପ୍ରେମରେ ତାଙ୍କର କେବେ ହେଲେ ଉଣା କରନ୍ତି ନାହିଁ କାହାକୁ। ଗୋବିନ୍ଦ କହୁଛନ୍ତି, ମାନସେ ସ୍ମର ମରୁଆ କର ଦାନ ଦେବାର ଯେ ମରୁଆ ଫୁଲକୁ କରରେ ଦାନ ଦିଅ, ହାତରେ ମରୁଆ ଫୁଲ ମୋତେ ଦିଅ। ଏଠି ମାନସେ ସ୍ମର ମନରେ ସ୍ମରଣ କର, କିନ୍ତୁ ଏଠି ସ୍ମର ମାନେ କନ୍ଦର୍ପ ମରୁ ଆ କରଦାନ କର, ତୁମେ ଆସି ମୋତେ କରଦାନ କର, ମୋ ହାତ ଧର, ପ୍ରୀତି ସଞ୍ଚାର ହେଉ ପ୍ରଚାର ଲଳନାବର ଅନ୍ୟ ଅର୍ଥରେ ବୁଝାଉଛି। ସୁଗନ୍ଧରାଜ ଫୁଲ ଦିଅ ମାନସରେ ମଜିଯିବି ତୁମ ସହିତ ସୁଗନ୍ଧରାଜ, ଅର୍ଥାତ୍ ହେ ସୁଗନ୍ଧା ତୁମେ ମନ ରାଜ ମାନସ ମନରେ ମୋର ରାଜ ବିରାଜମାନ କର, ମୁଁ ମଜିଯିବି କର ବୀରରେ ମାନ ସୁସଜ୍ଜେ। କର ବୀର ଅର୍ଥାତ୍ କର ବୀର ଗୋଟେ ଫୁଲ, ଆଉ ତୁମେ କର ବୀରରେ ଅର୍ଥାତ୍ ହାତରେ ବୀର ପରି ମୋତେ ଜାବୁଡ଼ି ଧରି ଆଲିଙ୍ଗନ ଦେବ ମାଳ ସୁସଜ୍ଜେ। ହାତ ତୁମର ମୋର ମାଳ ହେଇଯିବ, ଗଳାର ମାଳ ହେଇଯିବ, ଗ୍ରହଣ କରି କେତେ ଚାତୁରୀ ହେବ ବିଚାର। ଏପରି ଅନେକାର୍ଥ ଧ୍ୱନି ଏଠି ପ୍ରକଟିତ ହେଉଛି। କସ୍ତୁରୀର ଚିତ୍ରକ କସ୍ତୁରୀ ଚିତା ଲେଖିଦିଅ ମୋ ଦେହରେ, କାମ ପୂର୍ଣ୍ଣ ହେବ ମନ୍ଦାର ଦାନ ଯେ ମନ୍ଦାର ଫୁଲ ଦାନ କର। ମନ୍ଦାର ଅର୍ଥ ପାରିଜାତ, ଆଉ ମନ୍ଦକୁ ତୁମେ ଅରମାନ ଚକ୍ର ଦାନ କର, ମନ୍ଦକୁ ଧ୍ୱଂସ କରି ଭଲ କଥାକୁ ପ୍ରକାଶ କର। ବରାହ ଅବତାରରେ ଯେପରି ପୃଥିବୀକୁ ଧାରଣ କରିଥିଲେ ଭଗବାନ ହିରଣ୍ୟାକ୍ଷକୁ ବଧ କରି, ତେଣୁ ହିରଣ୍ୟାକ୍ଷ କାହାର ନା ତୁମର ସୁନା ପରି ହେ ସୁବର୍ଣ୍ଣାଙ୍ଗୀ, ତୁମର ଯେଉଁ ଅକ୍ଷ ହିରଣ୍ୟବର୍ଣ୍ଣା ତୁମର ଆଖି ଦାନ କର ମୋତେ। ବସନରେ ତ ଭୂଷିତ ହେଇଛ, ଅନ୍ୟରେ ବାସ ମାନେ ବାସନା ବା ସୁରଭ ସୌରଭ ସୌରଭ ଭୂଷିତ ହେଇଛ, ପୁଣି ଦମନକ ଛୁରୀ ଅନା ଏ ଫୁଲ ସବୁ ରଖିଛ, ତେଣୁ ଛୁରୀ ଅନା ମାରିବ ସତ, ଅନା ମାନେ ଚାହାଣିରେ ଛୁରୀ ମାରିଦେବ,
ଦେଖି ପାଟଳି ଯିବ ପା ଟଳି, ତୁମ ପାଟଳି ଫୁଲ ଦେଖିଲେ ପା ଟଳି ଯିବ, ପାଦ ଟଳି ଯିବ, ତୁମେ ହେଉଛ ଶିରଭୂଷିତ, ଅର୍ଥାତ୍ ତୁମକୁ ମୁଁ ମୁଣ୍ଡରେ ମୁଣ୍ଡେଇଛି, ସଦା ପ୍ରସନ୍ନା ହେଇଯାଅ, କଞ୍ଚନ ତନୁ ଦାନ କର। କଞ୍ଚନ ଫୁଲ ଅଛି ଆଉ କଞ୍ଚନ ପରି ଅର୍ଥାତ୍ ସୁବର୍ଣ୍ଣାଙ୍ଗୀ ତୁମର ସୁନା ପରି ତନୁ ଦାନ କର। ବାଳି ବୋଇଲେ ଚମ୍ପା ବରଣ ଉଜ୍ଜ୍ୱଳ ଯେ, ସେ ଗନ୍ଧିନୀ କହୁଛି ମାଲ୍ୟାଣୀ ଚମ୍ପାର ବର୍ଣ୍ଣ ବହୁତ ଉଜ୍ଜ୍ୱଳ, କିନ୍ତୁ ରସିଲେ ତ ଇସ ବୋଲାଇବ ଭାଳ ଯେ, ରସିଲେ ସିନା ଇସ ହବ କିନ୍ତୁ ଭ୍ରମର ଚମ୍ପା ଫୁଲକୁ ଯାଇପାରେ ନା। ମଲ୍ଲିକା ମଧୁରତ ନରସ ମଧୁପରତ ଯଶ ପ୍ରକାଶ, ମଲ୍ଲିକା ମଧୁରରେ ତୁମେ ବା ମଲ୍ଲିକା ଫୁଲରେ, ଆଉ ଅନ୍ୟ ଅର୍ଥରେ ସୁନ୍ଦର ମଲ୍ଲି ଫୁଲ ଖୋସିଥିବା ନାୟିକା ସାଙ୍ଗରେ ତାର ସଙ୍ଗରେ ମଧୁର ରସ ପ୍ରକାଶ କର, ଆଉ ମଧୁପର ତ ଯଶ ପ୍ରକାଶ, ତୁମେ ମଧୁପର ପୁଣି ମଧୁପର ଯଶକୁ ପ୍ରକାଶ କର। ପଦ୍ମିନୀ ବିନେ କୁଟଜ ରଙ୍ଗ କେଡ଼େ ମଙ୍ଗଳ ଯେ, ପଦ୍ମିନୀକୁ ନ ପାଇ ପଦ୍ମକୁ ନ ପାଇ କୁଟଜ ବଣମଲ୍ଲିକାରେ ଭ୍ରମର ବସିଲେ କ'ଣ ସେ ଶୋଭା ଦିଶେ। ଗନ୍ଧିନୀ କୃଷ୍ଣଙ୍କୁ ସେ ମନା କରୁଛି, ହେ ରାଜକୁମାର ତୁମେ ମୋତେ ପ୍ରତିଭିକ୍ଷା କରୁଛ, ଏହା ତୁମର ଉଚିତ ନୁହେଁ। ବିନତି ଗର୍ଭ ରସ ଭାରତୀ ଶ୍ରବଣେ ମୁଣ୍ଡ ଗୋକୁଳପତି, ନାଗ କେଶର ପାଦ ତଳକୁ ପକାଇ ଦେଲେ ଯେ, ମୁଖି ବିନତି ଯୋଗ୍ୟ ଭାରତୀ କହି ଯୁବତୀ ପୁଷ୍ପ ସେବତୀ, ପାଦେ ଝଟଟି ଦେଇଏ ଜାତି କରିବ ବୋଲେ ଯେ, ଆନନ୍ଦରେ ଗୋବିନ୍ଦ ସେଠାରୁ ବଳିଛି, ତାମ୍ବୁଳି ବାମା ପସରା ପାଶେ ହେଲେ ଯେ, ବୋଲିଲେ ପରା ଏନାଗ ବୋଲି ବିଳାସିନିକି ସୁଧା ସଂଯୋଗେ ରାଗ ଜନ୍ମଇ ମହିଳା ଛଳେ ଯେ, ମହିଳା ଛଳେ ଯେ। ଗନ୍ଧିନୀ ମାଲ୍ୟାଣୀ ସହିତ କୃଷ୍ଣଙ୍କର ବଚନିକା ଅତି ସୁନ୍ଦର, ବିନତି ଗର୍ଭକ ଭାଷା ପ୍ରକାଶ କରି ଆନନ୍ଦ ବା ଗନ୍ଧିନୀର ବିନା ଶୁଣି ଗୋବିନ୍ଦ ଆନନ୍ଦିତ ହେଲେ। ଗୋଟେ ନାଗକେଶର ଫୁଲଟିକୁ ନାଗେଶ୍ୱର ଫୁଲକୁ ପାଦ ତଳକୁ ପକାଇ ଦେଲେ ଗନ୍ଧିନୀ ମାଲ୍ୟାଣର, ଅର୍ଥାତ୍ ନାଗର ଈଶ୍ୱର ତୁମର ପାଦ ତଳକୁ ଦାସ ସେବକ ପଦ ଭିକ୍ଷା କରୁଛି। ସେ କହୁଛି ମୁଁ କି ବିନତି ଯୋଗ୍ୟ, ତୁମେ ମୋତେ ବିନୟ କରୁଛ ରାଜକୁମାର, ଏ କଥା ବହୁତ ଖରାପ। ଏହିପରି ଭାଷା କହି ସେ ଯୁବତୀ ଗୋଟିଏ ସେବତୀ ପୁଷ୍ପକୁ ପକାଇଦେଲେ ଗୋବିନ୍ଦଙ୍କ ପାଦରେ, କହିଲେ ପୁଷ୍ପ ସେବତୀ ଅର୍ଥାତ୍ ମୁଁ ତୁମର ସେବକୀ ହେବି, ଫୁଲ ସେବା କରିବି, ଏହି ସେବା ମୋତେ ଦେବ। ଗୋବିନ୍ଦ ଆନନ୍ଦ ହେଇକି ସେ ସ୍ଥାନରୁ ଚାଲିଗଲେ। ଜଣେ ପାନବାଲି ତାମ୍ବୁଳି ବାମା ତା ପସରା ପାଶରେ ଯାଇ ପହଞ୍ଚିଗଲେ, ପାନ ବିକୁଛି ସେ, ବୋଇଲେ ପରା ଏ ନାଗବଲ୍ଲୀ ବିଳାସୀ ନିକି ହୋଇଲ ଭୁଲି, ତୁମେ ନାଗବଲ୍ଲୀରେ ବିଳାସୀ ହେଇଯାଇଛ, ଏ ପରା ନାଗମାନେ ସର୍ପ, ସର୍ପ ବୋଲି ନାଗବଲ୍ଲୀ ସାପ ଫେଣା, ଏଥିରେ କେମିତି ତୁମେ ବିଳାସୀ ହେଲ। କହିଲେ ସୁଧାର ସଂଯୋଗ ହେଲେ, ଅଧରରେ ଯେଉଁ ସୁଧା ଅଛି ସେଇ ସୁଧାରେ ରାଗ ଜନ୍ମେ, ତେଣୁ ରାଗ ଜନ୍ମିବାରୁ ନାଗବଲ୍ଲୀ ସହିତ ମୁଁ ସଂଯୁକ୍ତ ହେଇଯାଇଛି। ଆଜି ତ ସମୟ ହୋଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 65 ଛାନ୍ଦର 17 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।